ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଭୋଟ୍ ଗ୍ରହଣ ହେଉଛି। ତିରିଶଟି ଆସନ ପାଇଁ 171 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ ସାରା ଦେଶର ନଜର ରହିଛି ନନ୍ଦୀଗ୍ରାମ ଉପରେ, ଯେହେତୁ ବିଗ୍ ଫାଇଟ୍ ହେଉଛି ନନ୍ଦୀଗ୍ରାମରେ ମମତା ବାନାର୍ଜୀ ଭର୍ସେସ୍ ଶୁଭେନ୍ଦୁ ଅଧିକାରୀ। ଆମ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ଅଧିକ କଥା ହେବା, ବିଶେଷ କରି ନନ୍ଦୀଗ୍ରାମର ରେଜଲ୍ଟ ଉପରେ। ବିକାଶର ରାଜନୀତି ଭର୍ସେସ୍ ତୁଷ୍ଟିକରଣ ରାଜନୀତି, ଏକଥା ଆପଣ ପ୍ରଥମରୁ କହୁଥିଲେ ଯେ ବିକାଶର ରାଜନୀତିର ବିଜୟ ହେବ, ଏବେ ଭୋଟ୍ ପରସେଣ୍ଟ ଧୀରେ ଧୀରେ ବଢ଼ୁଛି, ଯେହେତୁ ଲୋକଙ୍କ ଯେଉଁ ଧମକ ଥିଲା ଆଗରୁ ଲୋକ ଧମକ ଆଗକୁ ମାନୁନାହାନ୍ତି, ଯାଉଛନ୍ତି ଭୋଟ୍ ଦେବା ପାଇଁ। ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟେଜ୍ ଭୋଟ୍ ହେଲାଣି ନନ୍ଦୀଗ୍ରାମରେ, ଆଉ ଆପଣଙ୍କର ବିଜୟ ନେଇକି ଆପଣ କେତେ ସୁନିଶ୍ଚିତ ଶୁଭେନ୍ଦୁ ଅଧିକାରୀଙ୍କର? ଦେଖନ୍ତୁ, ଏବେ 11ଟା ହେବ, ଏବେ ସୁଦ୍ଧା ପାଖାପାଖି 30% ଭୋଟ୍ ହୋଇଗଲାଣି। ଇଏ ବଢ଼ିକି 80-85% ପର୍ଯ୍ୟନ୍ତ ଯିବ ଭୋଟ୍। ସେଇଠି ଆମର ମୂଳ ଦିନରୁ ଆକଳନ ଥିଲା, ମୁଁ ବି ଯେବେ ପ୍ରଥମେ 20-25 ଦିନ ପୂର୍ବେ ନନ୍ଦୀଗ୍ରାମରେ ପହଞ୍ଚିଥିଲି, ମୋ ମନ ଭିତରେ ବି ଅନେକ ପ୍ରଶ୍ନ, ଅନେକ ସମ୍ଭାବନା, ଅନେକ ଶଙ୍କା ବି ଥିଲା। ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଛନ୍ତି, କ'ଣ ହେଇଥିବ ଦେଖିବା, କିନ୍ତୁ ଆଜି ମୁଁ ଆତ୍ମବିଶ୍ୱାସ ସହ କହିବା ପାଇଁ ଯାଉଛି ଯେ ମମତା ବାନାର୍ଜୀଙ୍କୁ ଲାଗିବ ତାଙ୍କ ଜୀବନର ସବୁଠୁ ବଡ଼ ରାଜନୈତିକ ଭୁଲ ସିଏ ନନ୍ଦୀଗ୍ରାମରେ, ଯେଉଁ ନନ୍ଦୀଗ୍ରାମ ତାଙ୍କୁ ମୁଖ୍ୟମନ୍ତ୍ରୀ ବନେଇଥିଲା। 2007-08 ମୁଁ ନନ୍ଦୀଗ୍ରାମକୁ ଆସିଥିଲି ଜମି ଅଧିଗ୍ରହଣ ଆନ୍ଦୋଳନ ବେଳେ, ଯେଉଁ ଜମି ଅଧିଗ୍ରହଣ ଆନ୍ଦୋଳନ ତାଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚାଇଲା, 2-2 ଥର ମୁଖ୍ୟମନ୍ତ୍ରୀ ହେଲେ, ସେଇ ନନ୍ଦୀଗ୍ରାମ ସାଙ୍ଗରେ ସିଏ ଧୋକା କରିଥିବା କାରଣରୁ, ଠକିଥିବା କାରଣରୁ, ଲୋକଙ୍କୁ ପ୍ରତାରଣା କରିଥିବା କାରଣରୁ, ତୁଷ୍ଟିକରଣର ରାଜନୀତି କରିଥିବା କାରଣରୁ, ଦୁର୍ନୀତିରେ ତାଙ୍କର ପରିବାରର ଲୋକମାନେ ସଂଶ୍ଲିଷ୍ଟ ହୋଇଥିବା କାରଣରୁ, ତାଙ୍କ ଦଳ ଲୋକମାନେ ସିଣ୍ଡିକେଟ୍ ରାଜ ଚଲାଇଥିବା କାରଣରୁ, ଏକ୍ସଟ୍ରସନ୍ କରିଥିବା କାରଣରୁ ଲୋକ ତାଙ୍କୁ ଭୋଟ୍ରେ ହରାଇବେ। ବଡ଼ ପରାଜୟ ମମତାଜୀଙ୍କର ହେବ ନନ୍ଦୀଗ୍ରାମରେ। ଆଉ ଗୋଟେ କଥା ହେଉଛି ମୁକ୍ତ, ଅବାଧ, ନିରପେକ୍ଷ ଭୋଟ୍ ହେବା, ଯାହା ଫାଷ୍ଟ ଫେଜ୍ରେ ହେଇଥିଲା, କିନ୍ତୁ ନନ୍ଦୀଗ୍ରାମରେ ଗତକାଲି ଆମେ ଯାଇଥିଲୁ ଯେଉଁ ଜାଗାକୁ, ଯେଉଁଠି ମମତା ବାନାର୍ଜୀ ରହୁଥିଲେ ସେଠୁ ମାତ୍ର 100 ଫୁଟ ଦୂରରେ ଯେଉଁ ପରିବାର ରହୁଥିଲା, ତା ମନରେ ଭୟ ଥିଲା, ଏଇଥିପାଇଁ ଯେହେତୁ ପଞ୍ଚାୟତ ନିର୍ବାଚନ ସେ ତାଙ୍କ ପରିବାର ପୁରା ପରିବାର ଦେଇପାରିନଥିଲେ ଭୋଟ୍। ଆପଣ ଏଥର ଭାବୁଛନ୍ତି ଯେ ନନ୍ଦୀଗ୍ରାମରେ ମୁକ୍ତ, ଅବାଧ, ନିରପେକ୍ଷ ଭୋଟ୍ ହୋଇପାରିବ? ଗତକାଲି ଆପଣ କମ୍ପ୍ଲେନ୍ କରିଛନ୍ତି ମଧ୍ୟ ସିଓଙ୍କ ପାଖରେ ଯେ ଏ ସନ୍ଦେହ ମଧ୍ୟ ଅଛି ଫେରିଘାଟ ବାଟେ ଯେଉଁମାନେ ଅଣଭୋଟର ସେମାନେ ପଶି ଆସୁଛନ୍ତି। ଦେଖନ୍ତୁ, ଆଜି ବି ସକାଳେ ମୋ ପାଖରେ ଯେଉଁ ଖବର ଅଛି, ଆମେ ସେଠି ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନକୁ ମୁଁ ସକାଳୁ ବି ଅବଗତ କରିଛି, ଫେରିଘାଟ ବାଟେ ସେଠି ବାହାରିଆ ଲୋକମାନଙ୍କୁ ରୋହିଙ୍ଗିଆ ପର୍ଯ୍ୟନ୍ତ ଲୋକମାନେ ଆସିବାର ଷଡ଼ଯନ୍ତ୍ର ହେଇଛି, ନୌକାରେ ଲୋକ ସିଆଡ଼େ ଯାଉଯିବା ଆରମ୍ଭ କରିଛନ୍ତି, ତାଙ୍କୁ ପ୍ରଶାସନ ଅଟକେଇଛି। ବାକି ରହିଲା, ମୁଁ କେବେ ଦେଖିନି ଶାନ୍ତି ବାବୁ ଯେ ଜଣେ ମୁଖ୍ୟମନ୍ତ୍ରୀଙ୍କର ଭାଷା ଏ ପ୍ରକାର ହୁଏ, ମୁଁ ଦେଖିନେବି, ମୁଁ ଜାଣିଛି କେଉଁମାନେ ମୋ ବିରୁଦ୍ଧରେ ଅଛନ୍ତି। ଆରେ, ପ୍ରଜାତନ୍ତ୍ରରେ ଲୋକମାନେ ଆପଣଙ୍କୁ କୌଣସି ବାଧ୍ୟବାଧକତା ନାହିଁ, ଏକଛତ୍ରବାଦ ଶାସନ ଚାଲିନାହିଁ, କିମ୍ବା ଇଂରେଜ ୟା ମୋଗଲମାନଙ୍କର ଶାସନ ଚାଲିନାହିଁ ଯେ ଆପଣଙ୍କର ଫରମାନରେ ସମସ୍ତେ ଆପଣଙ୍କର ଜୟ ଜୟକାର କରିବେ। ମୁଖ୍ୟମନ୍ତ୍ରୀ ବିଗତ 4-5 ଦିନ ହେଲା ନନ୍ଦୀଗ୍ରାମରେ, ଗତକାଲି ହୁଗଲି ଜିଲ୍ଲାରେ ବି ଭାଷଣ ଦେଲାବେଳେ କହିଛନ୍ତି, ମୁଁ ଜାଣିଛି, ଫଟୋ ରଖିଛି କେଉଁମାନେ ମୋତେ ବିରୋଧ କରୁଛନ୍ତି, ନିର୍ବାଚନ ପରେ ମୁଁ ସମସ୍ତଙ୍କୁ ଦେଖିନେବି। ଏଇଟା କ'ଣ ଜଣେ ମୁଖ୍ୟମନ୍ତ୍ରୀଙ୍କର ଭାଷା ହେବା ଉଚିତ? ଏଇଟା କେତେବେଳେ ଏ ଭାଷା କୁହାଯାଏ? ଯେତେବେଳେ ପରାଜୟ ସାମ୍ନାରେ ବଡ଼ ଭୟଙ୍କର ରୂପେ ଦେଖାଯାଏ, ସେତେବେଳେ ବିଚଳିତ ହେଇକି, ବ୍ୟତିବ୍ୟସ୍ତ ହେଇକି ଏ ପ୍ରକାର ଭାଷାକୁ କୁହାଯାଏ, ଏ ପ୍ରକାର ଅପଶବ୍ଦକୁ, ଅଗଣତାନ୍ତ୍ରିକ ମନ୍ତବ୍ୟ ରଖାଯାଏ। ଆଜି ମମତା ବାନାର୍ଜୀ ସେହି ପ୍ରକାର ଏକ ମାନସିକତାର ଶିକାର ହୋଇଛନ୍ତି। ଆଉ ଗୋଟେ କଥା ହେଉଛି, ଯେଉଁ ମାଆ ମାଟି ମାନୁଷର ନାରା ଦେଇକି ସେ କ୍ଷମତାକୁ ଆସିଥିଲେ, ଏବଂ ଏଭଳି ଅଭିଯୋଗ ହେଉଛି ଯେ ମମତା ବାନାର୍ଜୀ ଯେଉଁଠୁ ରହୁଥିଲେ ସେଠୁ ମାତ୍ର 5 କିଲୋମିଟର ଦୂର ବୟଲ ଟୁ ଗାଁ, ସେଠି ମଧ୍ୟ ବଳାତ୍କାର ଶିକାର ଜଣେ ମହିଳା ହେଲେ, ଯିଏ ବିଜେପିର ସପୋର୍ଟର ବୋଲି କୁହାଯାଉଛି। ଶୋଭା ମଜୁମଦାରଙ୍କ ଉପରେ ଆକ୍ରମଣ ହେଲା, ତାଙ୍କର ଦେହାନ୍ତ ହେଲା, ବିଭିନ୍ନ ସ୍ଥାନରେ ଜଲପାଇଗୁଡ଼ିଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ମଧ୍ୟ ରେପ୍ ବଢ଼ୁଛି, ଇଏ ସବୁ ଗୋଟେ ଫ୍ୟାକ୍ଟର ହେବ କି ମମତା ଦିଦିଙ୍କୁ ଗାଦିଚ୍ୟୁତ କରିବା ପାଇଁ ବିଜେପି ପାଇଁ? ନିଶ୍ଚିତ ରୂପେ, ମୁଁ କହିଲି ନା, ଆମେ ତ ତାକୁ ପରଦାଫାସ କରିଥିଲୁ 29 ତାରିଖ ରାତିରେ, 28 ରାତିରେ ମମତା ବାନାର୍ଜୀ ମହାଶୟ ପହଞ୍ଚିଲେ ନନ୍ଦୀଗ୍ରାମରେ ତାଙ୍କର ଶେଷ ନିର୍ବାଚନ ପ୍ରଚାର କରିବା ପାଇଁ। 28 ରାତିରେ ରହିଲେ, 29 ରାତିରେ ରହିଲେ, ସେ ରହିଥିବା ଘରୁ 5 କିଲୋମିଟର ଦୂରରେ ଗୋଟିଏ ପରିବାରରେ ଭାରତୀୟ ଜନତା ପାର୍ଟିର ସମର୍ଥକ ପରିବାର ଜଣେ ମହିଳାଙ୍କୁ 4 ଜଣ ଗୁଣ୍ଡା ରେପ୍ କଲେ, ଥାନାରେ FIR ଗ୍ରହଣ କରାଗଲା ନାହିଁ, ବହୁତ ଧମକ ଚମକ ଆନ୍ଦୋଳନ କରିଲା ପରେ, ଧାରଣାରେ ବସିଲା ପରେ FIR ଗ୍ରହଣ କରାଗଲା, ହସ୍ପିଟାଲରେ ତାଙ୍କର ଡାକ୍ତରୀ ପରୀକ୍ଷାରେ ପ୍ରମାଣିତ ହେଲା, ଏଗୁଡ଼ିକ କ'ଣ ପ୍ରମାଣିତ କରୁଛି? ଏଇଟା ମାଆକୁ ସମ୍ମାନ? ଏଇଟା ମାଟିକୁ ସମ୍ମାନ? ଏଇଟା ମଣିଷକୁ ସମ୍ମାନ? ଏ ତ ମାନେ ଢୋଙ୍ଗୀ, ଏ ତ ନାଟକବାଜିର ଚରମ ସୀମା ହେଲା। ଆଜି ବି କିଛି ହତ୍ୟାକାଣ୍ଡର ଖବର ଆସୁଛି, ସେ କ'ଣ? ଗତକାଲି ରାତିରେ ବି ଭାରତୀୟ ଜନତା ପାର୍ଟିର ଜଣେ ସମର୍ଥକଙ୍କୁ ହତ୍ୟା କରିକି ଗଛରେ ଲଟକେଇ ଯାଇଛି, ଏଗୁଡ଼ିକ କ'ଣ? ଏଗୁଡ଼ିକ ତ ଅଗଣତାନ୍ତ୍ରିକ ମନୋବୃତ୍ତି ନା, ୟାକୁ ୟାକୁ ହିଁ ଲୋକ ଏଠି ବିରୋଧ କରୁଛନ୍ତି। ତୃତୀୟ କଥା ହେଉଛି, ଯେଉଁ
प्रथम फेज इलेक्शन सरी केन्द्र गृहमंत्री कही तीस रु छब्बीस आसन बीजेपी खाता को जीव एवं तो भोट प्रक्रिया चली आपड़ आकलन करुवे समीकरण करुवे भोट परसेंटेज को देखिक प्रकृत में जेहेतु अधिक रु अधिक मतदाता से मताधिकार सब्यस्त करजेपी खाता को जापे एमती आकलन बीजेपी करुच्ची कितु एथर सेकेंड फेज कथ आप देखिए 2016 जो निर्वाचन होता इथर तीस रु तेईस आसन टीएमसी नहीं बीजेपी मात्र गोटे आसन नहीं था कितु उन्नीस बेलू पट परिवर्तन है भोट परसेंटेज बढ़ला विशेषकर नंदीग्राम कथा मुझे कहूँ पूरा ये सेकेंड फेज्र काल्कुलेसन आप कौन रही है देखो मुझ सेकेंड फेज टू आउ आठ मुझे गणवाई चाहूनि मुझे गोटे गणमाध्यम गोटे रिपोर्ट एवं देखा एबीपी न्यूज तरफ एबीपी को ये आकलन कर मोटामोटी एठिकार शासक दल समर्थन करुवा आनंद बजार पत्रिका समूह टी सांगे ममताजी सांगे टी मत पक्ष जाए यहाँ आम मान आम दलय लोक मान मत मुझे भावे कि आम दलय लोक मत जो आनंद बजार पत्रिका कुआडे टीएमसी समर्थक और विशेषकर मुझे जड़े सांबादिक बंधु को जाने पंकज झा जी ओडिशारे भी केवे काम करुले स्टार न्यूज रे थिला बेले पंकज झा महाशय मोर बंधु सीए दिल्ली रु आसछन्ते रिपोर्ट करने छवि बहुत निरपेक्ष छवि जड़े सचोट जड़े कर्मठ आज जड़े आम को दरकार पड़े मोर व्यक्तिगत बंधु कितु जितेबाले कौन सी कथ को समालोचना करने पड़े कि मत देवाई पड़े सीए ताकू व्यक्तिगत संपर्क को ध्यान दिखते नहीं ठीक कथा से सीए गोटे मंतव्य एबीपी न्यूज़र तीन जन रिपोर्टर गोटे रिपोर्टर सर्वे बाहरी समग्र बंगाल पाई पंकज झा रिपोर्टा सब महत्वपूर्ण पंकज झा कहते जे बीजेपी को 145 सीट मिल टीएमसी को मिल 130 सीट वामपंथी मान को मिल 19 सीट आउ जो रिपोर्टर एटी मनज्ञा लोयवाल मनज्ञा कहले बीजेपी को मिल 175 टीएमसी को मिल 95 तले कम्युनिस्ट मान को मिल 25 आउ जड़े कुंतल चक्रवर्ती सी कहले बीजेपी को मिल 140 रु 150 टीएमसी को मिल 100 रु 110 वामवादी मान को मिल 40 रु 50 ये पखापाखि सियाड़ गला आमर आकलन 200 ऊपर को जीव गृहमंत्री का नुहे ये आम मान समस्त सामूहिक आकलन 200 ऊपर जीव जो मैंने निरपेक्ष सांबादिक समस्ते भारतीय जनता पार्टी सरकार बनई सारे तेनालीरें कौन सन्देह आज दिन ना बंगाल गोटे बड़ परिवर्तन मुहाला अच्छा आ गए मुख्यमंत्री ममता बानाजी गत काल चिठी जो लिखिंस नवीन पट्टनायक से चिठी लिखिंट जे बीजेपी शासन में गणतांत्रिक अनुष्ठान गुड़िक विपद से आपको आप कमी देखु कारण सीए जो घरे रही थे 29 तारीख रातिर 5 किलोमीटर दूर से राज्य में महिला को रेप करागला यहाँ गणतंत्र सपक्षवादी कथा गत काली इलेक्शन हम सी जो निर्वाचन लड़ुन भोट देवे नहीं कहला जो लोग मारिकी टंगे ये गणतांत्रिक कथ या कौन ये नवीन बाबू भाई लोक मैंने समर्थन करेंगे ये आपंकर अनुमान मत लगुन ये प्रकार हम शेषे खाली एति जानापी चाहिए पश्चिम बंगे जो मैंने ओडिया अच्छा आम जो मान सहित कथल विशेषकर पूर्व मुझे जो जगह खिदिरपुर हो दुर्गापुर होती ओडिया मैंने अल्प संख्यक जो अवहेलित मन करते भोट हो सेमाने उपर पार्टिसिपेट करिवे विशेष करी ओडियांको मूड अपन परखुचंदी ओडियांको मूड पूरा परिवर्तन सपक्ष रे अछि ओडिसा रे भी परिवर्तन हबो एठी भी परिवर्तन हबो बहुत बहुत धन्यवाद आपण सुनथले केन्द्रमंत्री जहाँ कहते जे पश्चिमबंगे परिवर्तन रो हावा बहुची विकास रो राजनीति रो एठी विजय हबो जो तुष्टिकरण राजनीति दीदी करुछंती तार पराजय हबो कैमरामैन हेमंत को सह शांतिभूषण मिश्र अर्गस न्यूज़।